ମୁଁ ବର୍ଷା ଫଟୋ ନ୍ୟୁଜ୍ ଟାଇମ୍‌କୁ ସ୍ୱାଗତ ଜଣାଉଛି। ଚିଲିକା ଯାତ୍ରୀବାହୀ ମାଲିକଙ୍କୁ ଜୀବନ ରକ୍ଷାକାରୀ ସରଞ୍ଜାମ ବାଣ୍ଟିଲେ ମନ୍ତ୍ରୀ ଟୁକୁନି ସାହୁ। ଖୋର୍ଦ୍ଧା ଜିଲ୍ଲାସ୍ଥିତ ବଡ଼କୋଲ ପାନ୍ଥନିବାସଠାରେ ଶହୀଦ ବାଜି ରାଉତ ନୌଯାତ୍ରା ସୁରକ୍ଷା ଯୋଜନା ଅନ୍ତର୍ଗତ ନୌଯାତ୍ରୀଙ୍କ ସୁରକ୍ଷା ପାଇଁ ଏକ ଜୀବନ ରକ୍ଷାକାରୀ ସରଞ୍ଜାମ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ସମ୍ମାନିତ ଅତିଥି ଭାବେ ପ୍ରମୁଖ ଶାସନ ସଚିବ ବାଣିଜ୍ୟ ଓ ପରିବହନ ସଚିବ ଉଷା ପାଢ଼ୀ, ସ୍ୱତନ୍ତ୍ର ଶାସନ ସଚିବ ଲକ୍ଷ୍ମୀକାନ୍ତ ବେହେରା, ନିର୍ଦ୍ଦେଶକ ବନ୍ଦର ଅନ୍ତର୍ଦେଶୀୟ ଜଳ ପରିବହନ ପଦ୍ମଲୋଚନ ରାଉଳ ଓ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏସିପି ସିଦ୍ଧାର୍ଥ କଟାରିଆ ଏବଂ ସ୍ଥାନୀୟ ପ୍ରଶାସନ ଉପସ୍ଥିତ ଥିଲେ। ନୌଯାତ୍ରା ସୁରକ୍ଷା ଯୋଜନା ଅନ୍ତର୍ଗତ ଜୀବନ ରକ୍ଷାକାରୀ ସରଞ୍ଜାମ ବିତରଣ ଉତ୍ସବ ପରେ ଚିଲିକା ଯାତ୍ରୀବାହୀ ମାଲିକମାନଙ୍କୁ ଗୋଟାଏ ଡଙ୍ଗା ପିଛା 12 ଲାଇଫ୍ ଜ୍ୟାକେଟ୍, 2 ଲାଇଫ୍ ଗାର୍ଡ଼ ଓ ଗୋଟିଏ ଅଗ୍ନି ବିବାରପକ ଯନ୍ତ୍ର, ମୋଟ 276 ଡଙ୍ଗା ମାଲିକଙ୍କୁ ଏହା ପ୍ରଦାନ କରାଯାଇଛି। ଏହି ଉତ୍ସବରେ ମା କାଳିଜାଇ ମଟରବୋଟ୍ ଆସୋସିଏସନ, ବାଲୁଗାଁ ମା କାଳିଜାଇ ମଟରବୋଟ୍ ୱାର୍କର୍ସ ୟୁନିୟନ, ମା କାଳିଜାଇ ମଟରଡଙ୍ଗା ମାଲିକ ସଂଘ, ଶ୍ରୀ ମହାବୀର ପକ୍ଷୀ ସୁରକ୍ଷା ସମିତି, ମଙ୍ଗଳା ଯୋଡ଼ିର ମାଲିକ ସଂଘ ପ୍ରମୁଖ ଉପସ୍ଥିତ ଥିଲେ। ଗୋଟେ ଜୀବିକା ପାଇଁ ସେମାନେ ଭୋଟ ଚଲାଉଛନ୍ତି, ଆମେ ବି ତାଙ୍କ ସେ ଅନୁସାରେ କିଛି ସମ୍ବଳର ସାହାଯ୍ୟ କରାହେଲା, କିଛି ଲାଇଫ୍ ବଏ ୟୁଜ୍ କରାହେଲା, କିନ୍ତୁ ସଚେତନ ଆଣିବା ପାଇଁ ଆମେ ଚେଷ୍ଟା କରିଛୁ, ସାଇନେଜ୍ ମଧ୍ୟ ଆମେ, କିନ୍ତୁ ଆମ ସମସ୍ତଙ୍କର ଦାୟିତ୍ୱ ରହୁଛି ହିସାବରେ ବି ଆମ ଦାୟିତ୍ୱ ଆକ୍ସେସ୍ ନେଇପାରିବୁ ସେ ସବୁ ସଫଳକୁ କେମିତି ବ୍ୟବହାର କରିବେ, ଆଉ ବାଇଚାନ୍ସ ଯଦି କୌଣସି ଅସୁବିଧା ହେଲା ସେ ଡିଟରେନ୍ସ ପାଇଁ ମଧ୍ୟ ଯଦି କୌଣସି ଭୁଲ୍ଟା ହିସାବରେ ସୁରକ୍ଷାକୁ ଯଦି ଆମେ ଦେଖାଗଲୁ ଯେତିକି ଅଛି ଯାତ୍ରୀମାନଙ୍କୁ ଆମେ ବିଶ୍ରାମସ୍ଥଳୀ ଗୁଡ଼ିକ ରୋକୁଛୁ, ବହୁତ ଖରାପ ଖରାପ ଆସୁଛନ୍ତି, ଡବା ଯାଉଛନ୍ତି, ପାଣି ବି ସଠିକରେ ପାଇପାରିବା ନିଶ୍ଚୟ ଆମର ଯେ ଗୋଟେ ଛୁଟି ଅଛି ବାଟ ଗୁଡ଼ିକ ଅଛି ତା ପାଇଁ ବିନା ଯାହାର ଦାୟିତ୍ୱ ଅଛି ରାଜ୍ୟ ସରକାର ଦୃଷ୍ଟିରେ ଅଛି ଏ ଅନୁସାରେ ଲୋକମାନଙ୍କ ସୁବିଧା ପାଇଁ ପୀଠରେ ଆମର ଆଜି ପ୍ରଥମ ପର୍ଯ୍ୟାୟରେ ଦିଆଯାଇଛି, ଯେଉଁ ଯେଉଁ ଜାଗାରେ ଲୋକମାନେ ନୌକା କିମ୍ବା ବୋଟ୍ରେ ଯାତାୟତ କରନ୍ତି ତାଙ୍କ ଜୀବନକୁ ସୁରକ୍ଷା କରିବା ଲାଗି ଲାଇଫ୍ ଜ୍ୟାକେଟ୍ ପ୍ରଦାନ କରାଯାଇଛି। ଆପଣ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଙ୍କର ସ୍ୱପ୍ନର ଓଡ଼ିଶା, ଯେଉଁ ଓଡ଼ିଶାର ଜନସାଧାରଣ ବିଭିନ୍ନ ପ୍ରକାର ଯୋଜନାରେ ପ୍ରତ୍ୟେକ ଉନ୍ନତିମୂଳକ କାମରେ ସବୁବେଳେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ସାମିଲ ହୋଇଛନ୍ତି, ଆଜି ସେଇ ଗୋଟିଏ ଜୀବନ ମୂଲ୍ୟବାନ ଯେଉଁ ଜୀବନକୁ ବଞ୍ଚାଇବାର ରହର ପ୍ରୟାସ କରି ପ୍ରାକୃତିକ ଦୁର୍ବିପାକ ଯେତେବେଳେ ଆସେ ସଫଳତା ସାଉଣ୍ଡ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ତେଣୁ ଆଜି ସେଇ ଲୋକମାନଙ୍କର ସାଧାରଣ ଜୀବନକୁ କେମିତି ସୁରକ୍ଷା ଦିଆଯାଇପାରିବ, ଯେଉଁମାନେ ନୌକାରେ ଯାଉଛନ୍ତି ଯେଉଁମାନେ ବୋଟ୍ରେ ଯାଉଛନ୍ତି ତାଙ୍କର ସେଥିଲାଗି ଲାଇଫ୍ ଜ୍ୟାକେଟ୍ ଦିଆଯାଇଛି, ତେଣୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି ଯେ ଆମ ବିଭାଗ ମଧ୍ୟ ଆଜି ତତ୍ପରତା ସହ ଆଜି ତାକୁ ସଫଳ ଭାବରେ ଟେଣ୍ଡର ପ୍ରକ୍ରିୟା ସାରି ଆଜି ଦିଆଯାଇଛି ମା କାଳିଜାଇଙ୍କ ଭିତରେ, ଆଉ ତେଣୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ଆଉ ଲୋକମାନେ ସଚେତନ ହୁଅନ୍ତୁ, ଆପଣ ଜାଣିଛନ୍ତି ଯେ ଯଦି ଜନସାଧାରଣ ସଚେତନ ନ ହେବେ ନିଜର ଜୀବନକୁ ସେ ଯଦି ସୁରକ୍ଷା ଦେବା ଲାଗି ଯାହା ଆମେ ଯୋଜନା କରୁଛୁ ଯାହା ସ୍କିମ୍ ଅଛି ତାକୁ ଯଦି ସେ ଅନୁପାଳନ ନ କରିବେ ଦୁର୍ଘଟଣା ସମୟରେ ତାଙ୍କ ଜୀବନ ବଞ୍ଚାଇବା କଷ୍ଟ କରିବେ, ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି ସମସ୍ତେ ସଚେତନ ହୁଅନ୍ତୁ, ଯାତାୟାତ କଲାବେଳେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଯାତାୟାତ କରନ୍ତୁ। ମ୍ୟାଡ଼ାମ ଚିଲିକା ଅଯୋଧ୍ୟା ଦେବୀ ମା ଭଗବତୀଙ୍କ ମା କାଳିଜୀଙ୍କ ଉପରେ କିଛି ପଦକ୍ଷେପ ନିଆ ହେଉନି ଉନ୍ନୟନ ଉପରେ କିଛି କାମ ହେଉନି, ମା କାଳିଜାଇ ନିଶ୍ଚିତ ଭାବରେ ଜଣେ ପ୍ରତ୍ୟକ୍ଷ ଦେବୀ ଭାବରେ ସମସ୍ତେ ଜାଣିଛନ୍ତି ପ୍ରତିଷ୍ଠିତ, ତେଣୁ ସରକାରଙ୍କର ସବୁବେଳେ ନଜରରେ ଅଛନ୍ତି, ତେଣୁ ଆମେ ଆଲୋଚନା କରିବୁ, ଆଜି ମଧ୍ୟ ଆମ ଦର୍ଶନ ଲାଗି ଆମେ ଯିବୁ, ଦେଖିଲା ପରେ ଆମେ ସେ ପ୍ରସ୍ତାବ ଦେଖାଯିବୁ ଆମେ।